ଇଏ ଏକ ନିର୍ବାଚନୀ ଘୋଷଣା, ଏଥିପାଇଁ ଆର୍ଥିକ ବରାଦ ବ୍ୟୟ ବରାଦ ନାହିଁ। ଇଏ କାଳିଆ ଯୋଜନାର ବିଜ୍ଞାପନ ପ୍ରଚାର କାମରେ 82 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଯୋଜନା କରିଛନ୍ତି। କାଳିଆ ଯୋଜନାର ଅବଧି ଏଇ ଯେଉଁ 15 ଦିନ ଘୁଞ୍ଚିଲା, 10 ଦିନ ଘୁଞ୍ଚିଲା କହୁଛନ୍ତି, ସିଏ ନୁହଁ, ସେ ଆହୁରି ଘୁଞ୍ଚିବ। ତାର କାରଣ ହେଉଛି ଆକୁ ସେ ନିର୍ବାଚନ ପର୍ଯ୍ୟନ୍ତ ଚଲେଇ ରଖିବେ କେବଳ ଭୋଟ ହାତେଇବା ପାଇଁ। ଆଉ କାଳିଆ ଯୋଜନାର ବାସ୍ତବିକ ଲାଭ ସେ ସାଧାରଣ ଲୋକ ପାଇବେ, ଏ କଥା ଆପଣ ଭୁଲି ଯାଆନ୍ତୁ। ଇଏ ଏକ ନିର୍ବାଚନ ଚାଲ, ଆଉ କିଛି ନୁହେଁ। ବାସ୍ତବିକ ହିତାଧିକାରୀ ଯେଉଁମାନେ ଅଛନ୍ତି ଚିହ୍ନଟ କେମିତି ହେବେ? ଏ ଯେଉଁ ପ୍ରକ୍ରିୟା କରିଛନ୍ତି, ସବୁ ଜାଗାରେ ଆପଣଙ୍କ ଚ୍ୟାନେଲରେ ଆମେ ଦେଖୁଛୁ ବାଡ଼ିଆ ପିଟା ହେଉଛନ୍ତି, ଛୁରୀ ମାଡ଼ ହେଉଛି, ଗୁଳି ଫୁଟା ଫୁଟି ଯାଏ କଥା ଗଲାଣି। ତାର ହିତାଧିକାରୀ ଚିହ୍ନଟ କରିବାର ପ୍ରକ୍ରିୟା କ'ଣ? ଏ କ'ଣ ବିଜୁ ଗୁଣ୍ଡା ବାହିନୀ ଜରିଆରେ ଚିହ୍ନଟ ହେବ କି? ଚିହ୍ନଟ ହେବାର ଗୋଟେ ମେକାନିଜିମ୍ ଥାଏ। ତାକୁ ସାମ୍ପ୍ରତିକ ଅଧିକାରୀମାନେ, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ଇତ୍ୟାଦି, ଏଇ ଫର୍ମା ଏଇ ଯେଉଁ ଅଛନ୍ତି, ଏଇମାନଙ୍କ ଜରିଆରେ ତ ଗୋଟେ ଚିହ୍ନଟ କରାଯାଇଥାଏ। ତ ଚିହ୍ନଟ କରିବାର କିଛି ନାହିଁ ତ, ବିଜୁ ଗୁଣ୍ଡା ବାହିନୀ ଜରିଆରେ କାମ ହେବ। ତେଣୁ ମାଡ଼ ଫୌଦାରୀ ହେଉଛି, ଛୁରୀ ମାଡ଼ ହେଉଛି, ବୋମା ମାଡ଼ ହେଉଛି, ବନ୍ଧୁକ ଫୁଟୁଛି, ଏସବୁ କଥା ହେଉଛି। ତେଣୁ ଏଥିରେ କାର୍ଯ୍ୟକାରୀ ହେବ କେମିତି ଏ କଥାଟା? ଏ କଥାକୁ ସେମାନେ ନିର୍ବାଚନ ପର୍ଯ୍ୟନ୍ତ ନେବେ ଏଇ ଆଶା ଦେଖେଇକିରି ଯେ କାଳିଆ ଯୋଜନାରେ ବହୁତ ଗୁଡ଼ିଏ ପଇସା ମିଳିପାରିବ ସମସ୍ତଙ୍କୁ। ତେଣୁ ଲୋକେ ସେଥିରେ ବିଭ୍ରାନ୍ତି ହେଇକିରି କିଛି ମାତ୍ରାରେ ପ୍ରଭାବିତ ହେଇପାରନ୍ତି। କିନ୍ତୁ ଲୋକେ ବୁଝିଗଲେଣି ଯେ କାଳିଆ ଯୋଜନା ହେଉଛି ନିର୍ବାଚନୀ ଚାଲ। ତେଣୁ ଲୋକେ ଏ କଥାରେ ପ୍ରଭାବିତ ହେବେ ନାହିଁ।